ବ୍ୟାସନଗର ପୌର ପରିଷଦରେ ଥିବା ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ପଇଁତିରିଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଇନ୍ଦିରା ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ପଙ୍କଜିନୀ ପାଣିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବେସରକାରୀ ମହାବିଦ୍ୟାଳୟ ଶିକ୍ଷକ ସଂଘ ରାଜ୍ୟ ସମ୍ପାଦକ ଡକ୍ଟର ଦୁଷ୍ମନ୍ତ କୁମାର ନାୟକ ମୁଖ୍ୟ ବକ୍ତା ଭାବେ ଆରତୀ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଡକ୍ଟର ମାନସ ବେହେରା ସମ୍ମାନିତ ଅତିଥି ଭାବେ ବ୍ୟାସନଗରର ପ୍ରାକ୍ତନ ପରାଧିକ୍ ସବିତା ରାଉତ ଯୋଗ ଦେଇଥିଲେ ପଣ୍ଡିତ ଯୁଗଳ କିଶୋର ମିଶ୍ର ବେଦ ପାଠ ମଧ୍ୟ କରିଥିଲେ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ରତ୍ନାକର ଜେନା ବିବରଣୀ ପାଠ କରିଥିଲେ ଅଧ୍ୟାପକ ସୁବାସ କୁମାର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ ଅଧ୍ୟାପିକା ହିରଣମୟୀ ମିଶ୍ର ସ୍ୱାଗତ ଭାଷଣ ଦେଇଥିଲେ ଏହି ଅବସରରେ ମୁଖପାତ୍ର ଅପରାଜିତା ଏବଂ ପ୍ରିୟଦର୍ଶିନୀ ଉନ୍କୋଚିତ ହୋଇଥିଲା ଜ୍ୟୋତିପ୍ରକାଶ ରାଉତ ପ୍ରଶାନ୍ତ କୁମାର ରାଉତ ପଦ୍ମଭୂଷଣ ରାଉତରାୟ ମୁଖପାତ୍ର ଉନ୍କୋଚନ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଚଳିତ ବର୍ଷ ସ୍ନାତକ ପରୀକ୍ଷାରେ ସର୍ବାଧିକ ନମ୍ଘର ରଖିଥିବା ମଧୁସ୍କିତା ଜେନା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କଳାରେ ସଂଘମିତ୍ରା ସାହୁ ଏବଂ ବିଜ୍ଞାନରେ ଭଗବତୀ ମହନ୍ତ ଓ ଧନ୍ଦାମୂଳକରେ ପ୍ରିୟଦର୍ଶିନୀ ବାରିକଙ୍କୁ ପ୍ରମାଣପତ୍ର ପ୍ରଦାନ କରିଦେଇଥିଲା ସମ୍ଭର୍ଦ୍ଧନା କାର୍ଯ୍ୟକ୍ରମକୁ ଅଧ୍ୟାପିକା ଦେବଜାନୀ ଦାସ ଓ ରଜାଲିନୀ ଦାସ ପରିଚାଳନା କରିଥିଲେ ଅଧ୍ୟାପକ ମଳୟ କୁମାର ମଲ୍ଲିକ ଧନ୍ୟବାଦ ଦେଇଥିଲେ ଅଧ୍ୟାପକ ଗୋବର୍ଦ୍ଧନ ନାୟକ ସହଯୋଗ ମଧ୍ୟ କରିଥିଲେ পরে অরুণ কুমার মিশ্র হৃষিকেশ ত্রিপাঠী পদ্মভূষণ রাউতরায় অধ্যাপিকা লিপসা মিশ্র মমতা ময়ী দাস অনিমা প্রধান রোজালিনী দাস তত্ত্বাবধানের সাংস্কৃতিক কার্যক্রম অনুষ্ঠিত হয়েছিল বরিষ্ঠ অধ্যাপিকা সস্মিতা আচার্য সমেত সমস্ত অধ্যাপক অধ্যাপিকাঙ্ ও কর্মচারী সহযোগ করলে বাসনগর প্রদ্যুম্ন কুমার বৈতাই রিপোর্ট এমবিটিভি